ହ୍ୟାଲୋ ହାଏ ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି। ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଛୁଇଁ ଆଳୁ ତରକାରୀ। ଛୁଇଁ ଆଳୁ ପାଇଁ ଆପଣ ତ ଜାଣିଛନ୍ତି, ଛୁଇଁ ଆଳୁ ପାଇଁ ଛୁଇଁ ଆଳୁ କାଟି ଦେଇଛି। ମୁଁ ଇଏ ହେଲା ସୋରିଷ ବାଟଣ କରିଛି, ସୋରିଷ ଜିରା ରସୁଣ ଖାଲି। ଇଏ ଦେଖନ୍ତୁ ଛୁଇଁ ଆଳୁ ମୁଁ କାଟି ଦେଇଛି ଏମିତିକି ଲମ୍ବା ଲମ୍ବା ଆଳୁ କରିକି। ଆଉ କରିଛି କଡ଼େଇରେ ଜଷ୍ଟ ତେଲ ପକେଇକି ପିଆଜକୁ ଜାରିଛି। ଗୋଟେ ପିଆଜ ପକେଇଛି, ବେଶୀ ପିଆଜ ପକେଇନି, ଗୋଟେ ପିଆଜ। ଏହି ଜାରିବା ଦ୍ୱାରା ଆପଣ ଦେଖିଥିବେ ସାଧାରଣତଃ ହଳଦିଆ ଦେଖାଯାଉଥିବ, ହଳଦୀ ରଙ୍ଗର। ମାନେ ଆପଣ ଯଦି ଇଏ କରିବେ, ଏବେ ଦେଖନ୍ତୁ ପିଆଜ ଜାରି ହେଇଗଲା। ମୁଁ ସୋରିଷ ମସଲାକୁ ପକାଇଦେଲି, ଏଇଟା ଆପଣ ଦେଖିବେ ପୁରା ରେଡ଼୍ କଲର୍ ଆସିବ। ଦେଖିବେ ଛୁଇଁ ଆଳୁ ରାଇତାଟା, ଛୁଇଁ ଆଳୁ ପୁରା ମସଲା ଦେଇ ଭଜାଟା ପୁରା ରେଡ଼୍ ଆସିବ, ନାଲି ପୁରା। ଦେଖନ୍ତୁ ଦେଲି, ତାପରେ ତାକୁ ଟିକେ ମୁଁ ହଳଦୀ ଟିକେ ପକାଇବା। ଏବେ ମସଲାଟା ଆପଣ ଜାଣିଛନ୍ତି ତ ହଳଦୀ କେତିକି ପଡ଼ିବ। ମୁଁ ହଳଦୀ ପକାଇଲି, ତାପରେ ଟମାଟୋ ପକାଇଦେଲି। ଟମାଟୋଟା ପକାଇଲେ ଜଲ୍ଦି ଇଏ ହେଇଯିବ ନା, ସେଥିପାଇଁ ଟମାଟୋ ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ଦେଖନ୍ତୁ ବହୁତ ଟେଷ୍ଟି ହେବ, ଏତେ ସୁନ୍ଦର ବାସ୍ନା। ଆପଣ ଦେଖିଲେ ଆପଣ ଦିନେ କରିକି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ ଲଙ୍କାଗୁଣ୍ଡ ପକାଇଲି। ଆପଣ ରାଗ ଅନୁସାରେ ଯେତିକି ପକାଇ ପାରିବେ। ବାସ୍, ଏବେ ଆପଣ ଦେଖନ୍ତୁ ମୁଁ କେମିତି ଇଏ କରୁଛି ମସଲାଟାକୁ। ଆପଣ ହଁ, ଏବେ ମୁଁ ପାଣିରେ ପକାଇଥିଲି ନା, ଆପଣ ଜାଣିଛନ୍ତି ନା, ସେଇଟା ପାଣିରେ ପକାଇବା। ଏବେ ଛାଣିଦେଲି ମୁଁ ଛୁଇଁ ଆଳୁକୁ। ମସଲା ହେଇଗଲେ ଛୁଇଁ ଆଳୁ ପକାଇକି ତାକୁ ମୁଁ ଇଏ କରିବି, ତା ସହିତ ସନ୍ତୁଳି ଦେବି। ଏ ମସଲା ଫୁଟି ଆସିଲାଣି। ସୋରିଷ ମସଲାରେ ନା ଟିକେ ସିଝିବ, ବେଶୀ ଆପଣ ସିଝେଇବେନି। ବେଶୀ ଇଏ କଲେ ପିତା ଲାଗିବ, ବେଶୀ କଷିବେନି। ଟିକେ ମୁଁ ଟିକେ ଘୋରେଇ ଦେଲି, ଯାହାଫଳରେ ଜଲ୍ଦି ମାନେ ତା ପାଣିଟା ଜଲ୍ଦି ଇଏ ହେଇଯିବ। ଦେଖନ୍ତୁ କେମିତି ରେଡ଼୍ ହେଇଗଲାଣି, ପୁରା ନାଲି। ଦେଖନ୍ତୁ ପୁରା ନାଲି। ଆପଣ ଜାଣିଛନ୍ତି ନା, ଯଦି ଆମେ ଛୁଇଁ ଆଳୁକୁ ତେଲରେ ଆଗ ଭାଜିକି ତା ଉପରେ ଆମେ ମସଲା ଦେବେ, ଦେଖିବ ହଳଦୀ ଆସିବ। କିନ୍ତୁ ଏମିତି କଲେ ଆପଣ ଦେଖିବେ ପୁରା ରେଡ଼୍ କଲର୍ର ହିଁ ଆସିବ ପୁରା। ଏମିତି କଷିଲେ ତାପରେ ପାଣି ଦେଖନ୍ତୁ ମରି ଆସିଲା। ତାପରେ ଗ୍ୟାସ୍ ଟିକେ ସିମ୍ କରାହେଇଗଲା। ଗ୍ୟାସ୍ ସିମ୍ କଲା ପରେ ଆଉ ଥରେ ପୁଣି ଟିକେ ଘୋରେଇ ଦେଲେ। ପୁଣି ଘୋରି ସାରିଲା ପରେ ପୁଣି ଟିକେ ଖୋଲିଦେବା। ଏମିତି କଲେ ମସଲା ତଳେ ଲାଗିବନି ନା। ଏମିତି ଆପଣ 5 ମିନିଟ୍ କରିପାରିବେ, ତାଠୁ ଅଧିକ କରିବେନି। ଅଧିକ କଲେ ସୋରିଷ ମସଲାଟା କ'ଣ ନା ପିତା ଲାଗେ। ବାସ୍, ଦେଖନ୍ତୁ କେତେ ସୁନ୍ଦର ନାଲି କଲର୍ ଆସିଛି, ଏତେ ଟେଷ୍ଟ ଲାଗିବ। ଏବେ ପାଣି ମରି ଆସିଲାଣି ନା, 2 ମିନିଟ୍କୁ 2 ମିନିଟ୍ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଲୁଣ ପକା ହେଇଛି, ଲାଗିବନି, ତଥାପି ଲାଗିଯିବ। ବାସ୍, ଏମିତି ଇଏ କରିବେ। ଏମିତି କଲେ ମସଲାଟା ତଳେ ଇଏ କରିବନି। ଗୋଟେ ଛୁଇଁ ଆଳୁ ପକା ହେଇଗଲା, ଦେଖନ୍ତୁ। ଛୁଇଁ ଆଳୁ ପକା ହେଇଗଲା। ଆଉ ମସଲାରେ ପୁରା ମାନେ ସନ୍ତୁଳା କଷି ହେଉଛି। ଟିକେ ପାଣି ଦେଇ କଷିବେ, କାରଣ ପୁରା ମସଲା ଶୁଖିଲା ହେଇଯାଇଥିଲା ନା। ବାସ୍,
ଆପଣ ନିଶ୍ଚୟ ଘରେ ବନେଇବେ, ବନେଇକି ଖାଇବେ ଆଉ କମେଣ୍ଟରେ ଲେଖିବେ। ଏମିତି ପୁରା ଛୁଇଁ ଆଳୁ ପୁରା ଦେଇକି କରିବେ। କିନ୍ତୁ ଛୁଇଁ ଆଳୁକୁ ଛଡ଼ା ହେଇଛି, ଟିକେ ପାଣି ଦିଆହେଲା, ତାପରେ ଘୋରା ହେଇଗଲା। ଦେଖନ୍ତୁ ପୁଣି ଘୋରା ହେଇସାରିଲା ପରେ ପୁଣି ଟିକେ ମଝିରେ ଘାଣ୍ଟି ଦେବେ। ଟିକେ ଘାଣ୍ଟିକି ଦେଖନ୍ତୁ ପୁଣି ଆଉଥରେ ଘୋରା ହେଲା, ପୁଣି ଆଉଥରେ ହେଲା। ଏମିତି ଆପଣ ଘୋରଉଥିବେ, ଟିକେ ଘାଣ୍ଟି ଦେଉଥିବେ ତଳେ ନ ଲାଗିବା ପାଇଁ। ଲାଗିବନି କିନ୍ତୁ ଘାଣ୍ଟି ଦେଲେ ଭଲ ମସଲାଟା ମିଶିଯିବ। ଆପଣ ମନେ ରଖନ୍ତୁ। ବାସ୍ ଦେଖନ୍ତୁ ପାଣି କେତିକି ଦିଆହେଲା, ମେଞ୍ଚାଏ ପାଣି ଦେବେ, ମେଞ୍ଚାଏ ପାଣି ଦେଇଦେବେ ଆପଣ। ପୁରା ସିଝିକି ଛୁଇଁଟା ପୁରା ବେଶୀ ସିଝିଗଲେ ଛୁଇଁ ଭଲ ଲାଗେନି। ଛୁଇଁ ଯେତିକି ସିଝିବା ଦରକାର ସିଝିବ, ଆଉ ବେଶୀ ପାଣି ଦେଇ ଆପଣ ସିଝେଇ ଦେବେ କିଛି ଲାଭ ନାହିଁ। ବାସ୍ ପାଣି ଅଧକରେ ତଳକୁ ଦିଆହେଇଛି 4ଟା ଛୁଇଁରେ ଆଉ 4ଟା ଆଳୁରେ। ଦେଖନ୍ତୁ କେତିକି ପାଣି ଦିଆହେଇଛି, ଦେଖିଲେ ଫୁଟି ଆସିଲା। ମୁଁ ଗ୍ୟାସ୍ ଟିକେ ସିମ୍ କରିଦେଲି। ବାସ୍ ତା ଭିତରେ ସେ ହେଇଗଲା। ଗ୍ୟାସ୍ ଜମାରୁ ହାଇ କରିବେନି। ଦେଖିବେ ପାଣି ଦେଲେ ଫୁଟି ଆସିଲା, ମନେ ରଖନ୍ତୁ ଗ୍ୟାସ୍ଟାକୁ ଟିକେ ସିମ୍ କରିବେ। ବାସ୍ ଦେଖନ୍ତୁ ଏବେ ପୁରା ପାଣି ପୁରା ମରି ଆସିଲାଣି। ବାସ୍ ଦେଖନ୍ତୁ ଏତେ ସୁନ୍ଦର ବାସ୍ନା। ମରି ଆସିଲାଣି। ଆପଣ ଯଦି ମାନେ ପୁରା ଭଜା କରିବାକୁ ଚାହୁଁଛନ୍ତି ପୋଡ଼ ପୋଡ଼ କରିକି, ଏତିକି ବେଳେ ଟିକେ ତେଲ ପକାଇକି ତାକୁ ଘାଣ୍ଟି ଦେବେ। ଟିକେ ଅଧିକ ଜଷ୍ଟ ତେଲ ପକାଇକି। ମୁଁ କରିନି କାରଣ ଆମର ଆଜି ବାବା କହିଲେ ରାଇତା ହେବ, ତ ସେଥିପାଇଁ ମସଲା ରାଇତା ଭଳିଆ ଟିକେ ଜୁକଜୁକିଆ ଭଳିଆ ରଖା ହେଲା। ଯଦି ପୋଡ଼ ପୋଡ଼ ଭାଜିବାକୁ ଚାହୁଁଛନ୍ତି ଆଉ ଉପରେ ଟିକେ ସୋରିଷ ତେଲ ପକାଇବେ, ମସ୍ତ ଲାଗିବ, ପଖାଳରେ ଖାଇବେ। ଦେଖନ୍ତୁ ହେଇ ଆସିଲାଣି ଛୁଇଁ ଆଳୁ ରାଇତା, ହେଇଗଲା ପୁରା। ଦେଖୁଛନ୍ତି କେତେ ସୁନ୍ଦର ରେଡ଼୍ କଲର୍, ନାଲି କଲର୍ ଆସିଛି। ପୁରା ଭଜା ହେଇକି ଥୁଆ ହେଇଗଲା, ତ ପଖାଳ ଲଗେଇକି ଖିଆ ହେବ।